ଟାଙ୍ଗ ମାନେ ଏଇନା ଅଧରାତି ହେଇଛି, ଆଉ ଦେଖିପାରୁଛ କେତେ ଫୁଲ ହେଇଛି, ଆଉ ଲୋକମାନେ ସବୁ ଶୋଇଛନ୍ତି। ଏଇନା ଯଦି ମୁଁ ଫୁଲ ନ ନେଉଛି, କାଲି ସକାଳକୁ ଆଉ କିଛି ନଥିବ, ଲୋକମାନେ ଆସି ନେଇଯିବେ। ଆଉ ଯେହେତୁ ଏଇନା ସବୁ ହସ୍ତେଇ ନାହାନ୍ତି, ଏଇ ପଡ଼ି ଏଇଟାଟି। ଆଉ ମୁଁ ଏତେ ଧୀରେ ଧୀରେ କହୁଛି କାହିଁକି ନା ନହେଲେ ଲୋକ ଉଠି ପଡ଼ିବେ ମୋ ଧରିଦେ ଚୋର ବୋଲି। ହେଇଟି ଦେଖ, କାଲି ଆମ ପୂଜା ବଢ଼ିଆ ହବ, କାର୍ତ୍ତିକ ମାସ ଚାଲିଛି, ଆମ ଭିତରକୁ ଯାଇ ନ ଏତେ ବିଜୟ କରିବି।